ମ୍ୟାଡ଼ାମ କେମିତି କ'ଣ ଆପଣଙ୍କର ଆରମ୍ଭ ହେଲା ଯେ? ମୁଁ ଯେତେବେଳେ ଛୋଟ ଛୁଆଟେ ହେଇଥିଲି 7-8 ବର୍ଷର, ସେତେବେଳେ ମୁଁ SIT ଦୂରଦର୍ଶନ ପ୍ରୋଗ୍ରାମରେ ଛୋଟ ଛୁଆଙ୍କ କୁନି ପିଲାଙ୍କ କାର୍ଯ୍ୟକ୍ରମ ଆସେ, ସେଇଥିରେ ଅଭିନୟ ଆରମ୍ଭ କରିଥିଲି। ସେ SIT ପ୍ରୋଗ୍ରାମ ସବୁ ସେଗୁଡ଼ାକ ଆରମ୍ଭ କଲି। ତାପରେ ଧୀରେ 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 ଯେତେ ବଡ଼ ହେଲି, ଆଲବମ୍ ଜଗତକୁ ଆସିଲି। ଆଲବମ୍ ପରେ ଆମର ଅନିତା ବିଶ୍ୱାସ ଡ୍ରାମା କଳାକାର, ବହୁତ ବଡ଼ ମୋ ଗୁରୁ କହିବାକୁ ଗଲେ, ମୋତେ ହାତ ଧରି କଳା ମାନେ ଅଭିନୟ ଶିଖାଇଛନ୍ତି। ସେ ମୋତେ ଡ୍ରାମା ଜଗତକୁ ଆଣିଲେ। ଡ୍ରାମାରେ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ଡ୍ରାମା କରିବା ଫଳରେ ଧୀରେ ଧୀରେ ଘରର ଆର୍ଥିକ ଅବସ୍ଥା ସୁଧୁରିବାକୁ ଲାଗିଲା, ତ ମୁଁ କଳାଟାକୁ ମୁଁ ପେଶା ବୋଲି ଧରିନେଲି। ତାପରେ ଆମର ମହତା ବାବୁ, ଶ୍ରୀଯୁକ୍ତ ମହତା ବାବୁ ଯିଏ ଆମର ସ୍ୱର୍ଣ୍ଣମହଲର ମାଲିକ, ଆଉ ରଙ୍ଗମହଲର ମାଲିକ ଶ୍ରୀଯୁକ୍ତ ସତ୍ୟଜେନ, ମୁଁ ତାଙ୍କ ସହିତ ବି ବହୁତ ଡ୍ରାମାରେ ଅଭିନୟ କରିଛି। ସେ ମୋତେ ରଙ୍ଗମହଲରେ ଆଣିଲେ, ମାନେ ଯାତ୍ରାରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବା ଲୋକ ହେଉଛନ୍ତି ଏଇ 2 ଜଣ, ତାଙ୍କରି ଦୟାରେ ମୁଁ ଆଜି ଏତେ ବାଟ ଆସିପାରିଛି। ସେ ମୋତେ ଯାତ୍ରା ଜଗତରେ ମାନେ ଏଷ୍ଟାବ୍ଲିସ୍ କରିବାକୁ ବହୁତ ଚେଷ୍ଟା ବି କରିଛନ୍ତି। ତାଙ୍କ ଦ୍ୱାରା ମୁଁ କେତେ ବାଟ ସକ୍ସେସ୍ ହେଇଛି ସେ କଥା ବି ମୁଁ କହିପାରିବିନି, କିନ୍ତୁ ଯାହା ବି ହଉ ଆମ ଘରର ଅଭାବ ସେଥିରେ ମେଣ୍ଟି ଯାଉଥିଲା। କିନ୍ତୁ ତାପରେ ଏଇ କୋରୋନା ଆସିଲା, କୋରୋନା ଲକଡାଉନ୍ ସଟ୍ଡାଉନ୍, ଘରର ଆର୍ଥିକ ଅବସ୍ଥା ଏତେ ଭଲ ନୁହଁ, ମାଆଙ୍କ ଦେହ ବହୁତ ଅସୁସ୍ଥ, ବାପାଙ୍କର ବି ଚାକିରି ନାହିଁ, ବାପା ରୟାଲ ଏନଫିଲ୍ଡ ଭୁବନେଶ୍ୱରରୁ ବି ଚାକିରି କରିଥିଲେ, କିନ୍ତୁ ସେଇ ଚାକିରି ଭିତରେ ବାପା କାମ କରିବା ଭିତରେ ତାଙ୍କ ଆଙ୍ଗୁଠି କଟିଗଲା, ଯେଉଁଥିପାଇଁ ମେଡ଼ିକାଲ ଆସିକି ରହିଲେ। ତାଙ୍କ ଅଫିସ୍ ତରଫରୁ କେବଳ ଅପରେସନ୍ ପାଇଁ ପଇସା ଦେଇଥିଲେ, ଆଉ ସାହାଯ୍ୟ କଲେ ନାହିଁ। ବାପାଙ୍କୁ ନ ଜଣେଇକି ମଧ୍ୟ ସେ ବାପାଙ୍କୁ ତାଙ୍କ ଚାକିରିରୁ ବାହାର କରିଦେଇଥିଲେ। ଘରର ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇଗଲା, ଯେହେତୁ ମାଆ ପାରାଲିସିସ୍ ପେସେଣ୍ଟ, ବାପା ଘରେ ଅଛନ୍ତି, ବୁଢ଼ା ବାପା, ସାନ ଭାଇ ପଢ଼ୁଛି, ବଡ଼ ଭଉଣୀ ଭଉଣୀ ସେମାନେ ବି ଚାକିରି କରିଥିଲେ, ଏଇ କୋରୋନା ପାଇଁ ତାଙ୍କର ବି ଚାକିରି ଚାଲିଛି, ଘରେ ଅଛନ୍ତି। ଘରେ କିଛି ତ କରିବାକୁ ପଡ଼ିବ, ଘରର ଆର୍ଥିକ ଅବସ୍ଥା ସୁଧାରିବାକୁ ପଡ଼ିବ, ଘର ଚଳିବ କେମିତି? ମୋ ପାଖରେ ପଇସାଟି ବି ନଥାଏ, କିନ୍ତୁ ଆମ ମାଲିକ ସ୍ୱପ୍ନମହଲର ମାଲିକ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ସେ ମୋତେ 20,000 ଟଙ୍କା ସାହାଯ୍ୟ କଲେ, ଯେଉଁଥିପାଇଁ ମୁଁ ଏଇ ଫଳ ବ୍ୟବସାୟଟି ଏବେ ଆରମ୍ଭ କରିଛି। କେମିତି କ'ଣ ଆପଣ ପାହାଚ ଯେଉଁ ଚଢ଼ିଲେ, କିଛି କେଉଁ କେଉଁ ମାନେ ଷ୍ଟାର୍ଟିଂରେ ଆଲବମ୍ SIT ପ୍ରୋଗ୍ରାମ, ତାପରେ ମୁଁ ଆଲବମ୍ କରିଛି। କାହା କାହା ସାଙ୍ଗରେ ସବୁ କରିଛନ୍ତି? ମୁଁ ଆମ ସବ୍ୟସାଚୀ ସାର୍, ସବ୍ୟସାଚୀ ମିଶ୍ର, ବୁଲୁ ଭାଇ ଆମର ଯିଏ ମାନେ ଏକ୍ସପାୟାର୍ଡ କରିଗଲେଣି, ସିଏ ଆମର କମଲ, ଆଉ ବହୁତ ପପୁ, ବହୁତ ସାର୍ଙ୍କ ସହିତ ଅଭିନୟ କରିଛି। ତାପରେ ଆମର ଦୂରଦର୍ଶନ ସିରିଏଲ୍ ବି 1-2 କରିଛି, ଆମର ହରି ଭାଇ କମେଡ଼ିଆନ ଯିଏ। ଆପଣ ଆଲବମ୍ ଯେଉଁ ଷ୍ଟାର୍ଟିଂ କଲେ କେତେ କେଉଁ ମସିହାରୁ ଷ୍ଟାର୍ଟିଂ କରିଥିଲେ? ମସିହା ଆଉ ମନେ ନାହିଁ, କିଛି ନାହିଁ। ଯାତ୍ରା ମହଲକୁ ଯେଉଁ ଆସିଲେ କେମିତି କ'ଣ? 3 ବର୍ଷ ତଳୁ ମୁଁ ଯାତ୍ରା ଜଗତକୁ ଆସିଲି, ଆଉ ଏବେ ବି କଣ୍ଟିନ୍ୟୁ କରୁଛି, ଯେହେତୁ ଏବେ ଆମର ଯାତ୍ରା ବନ୍ଦ, ତେଣୁ ମୁଁ କେବେ ବି କହିପାରିବିନି ମୁଁ ଯାତ୍ରାରୁ ବାହାରି ଯାଇଛି। ଆମେ ସମସ୍ତ କଳାକାର ଏବେ ବି ଯାତ୍ରାରେ ଅଛୁ, କିନ୍ତୁ କିଛି ଦିନ ପାଇଁ ଦୂରରେ ଅଛୁ। ଆପଣ ନାଁଟା? ମୋ ଭଲ ନାଁ ପ୍ରତିଭା ମହାରଣା, ଆଉ ଡାକ ନାଁ ରିଙ୍କି। ରହୁଛନ୍ତି କେଉଁଠି? ଆମ ନିଜ ଗାଁ ହେଉଛି ବେଗୁନିଆ ରାଶିନଗର ହଳଦୀପଦା, କିନ୍ତୁ ରହୁଛି KFOR LIC 293।